ଧାନବାବୁ ଆମ ମାଡ଼ ହେଲା ବୋଲି କେନ୍ ଅଛି। ଆମେ ଯେଉଁ ବିଜେପି ଦଳର ଆମେ କଂଗ୍ରେସର ଥିଲୁ, ଆମେ କଂଗ୍ରେସରୁ କିଛି ପାଇଲୁନି, ନ ପାଇବା ସକାଶେ ଆମେ କ'ଣ ଦଳ ଚେଞ୍ଜ କରିମୁ କହିକି ଆମେ ବିଜେପି ଦଳର ମିଶିବା ପାଇଁ ଆମେ ସିଦ୍ଧାନ୍ତ କନୁ। ତାପରେ ସେ ଆସିକି ସେଇ ବାବଦକୁ ସେ ଚିନ୍ତା କରି ଆମେ କଂଗ୍ରେସ ଦଳର ଥିଲ, କାହିଁକି ତୁମେ ବିଜେପିର ମିଶିବ କହିକି ସେ ଆସିକି ଆମକୁ ମରାଧରା କଲେ, ପିଟାପିଟି କରତେ କରତେ ଆମେ ଝିଅ ଛୁଆ ପିଲା ସମସ୍ତଙ୍କୁ ପିଟିକି ଗଲେ, ଆଠ ଦଶ ଜଣଙ୍କୁ ସେ ପିଟି ଦେଇଗଲେ। ଆଠ ଦଶ ଜଣ ତାଙ୍କ ନାମ କହିପାରିବିନି, ଆଉ ଆଠ ଦଶ ଜଣ ଆସିକି ସେ ପିଟି ଦେଇକି ଆଉ ଗୋଡ଼ିଆରେ ପକେଇ ଝିଅ ଛୁଆଙ୍କୁ ପିଟିକି ଆଉ ପିଲାଙ୍କୁ ପିଟିକି ମାନେ ଇଞ୍ଜୁରି କରିଦେଇଗଲେ, ପାଞ୍ଚ ସାତ ଜଣଙ୍କୁ ପିଟିଦେଲେ, କାହିଁକି ତୁମେ ଆମ ଦଳକୁ କାହିଁକି ଛାଡ଼ିକି ପଳେଇ ଯାଉଛ। ତା'ପରେ ଆମେ ଥାନାକୁ ଆସିନୁ, ଥାନାବାଲାଙ୍କୁ ଫୋନ୍ କରୁ, ଥାନାବାଲାକୁ ଯାଇକି ପହଞ୍ଚିଲେ ସେଠି ଆମ ରିପୋର୍ଟ ନେଇକି ଆସିଲେ। ଆସିଲା ପରେ ଆମେ ରହୁଛୁ, ତା'ପରେ ଗାଳି ଦେଉଛନ୍ତି, ଗାଳି ଗୁଲଚ ଭୁଜାଲ ଧରିକି ବାପୁ ମିଳିକି ଇଏ ସେ ଭୁଜାଲ ଧରିକି ଗାଳି ଦେଉଛି। ଆମେ ସବୁ ଜଣେ ସେ ସେଇ ବାପୁ ସେ ଭଦ୍ରକ ମେଡ଼ିକାଲରେ ଅଛନ୍ତି, ହାତ ଜଣଙ୍କର ନାହିଁ ହେଇଛି ହାତ, ଆଉ ଜଣେ ପିଠି ଯେଉଁ ଝିଅ ଛୁଆଙ୍କର ଯେଉଁ ପିଠିକି ଯେଉଁ ପିଟା ହେଇଛି ସେମାନେ କଡ଼େଇ ମଡ଼େଇ ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ଏଥିପାଇଁ ସେ ଭଦ୍ରକ ମେଡ଼ିକାଲ ଯାଇଛନ୍ତି। ଥାନାର ଗାଳି ଗୁଲଜ ଭୁଜାଲ ଧରିକି ଗୁଡ଼ାଗୁଡ଼ି କରୁଛନ୍ତି ବୋଲିକି ଆଉ ଫୋନ୍ ଆସୁଛି, ଆମେ ସେଇ ଭୟରେ ଆମେ ଯାଉନୁ। ଆମେ ନ୍ୟାୟ ଚାହୁଁଛୁ, କ'ଣ ଚାହିଁବୁ ଆମେ, ଆମର ନ୍ୟାୟ ଦରକାର।